ତୁମେ ଦନା ଖିଲା ସିଷ୍ଟମ ଦନା ଖିଲି ଜାଣିଥିଲେ ତ ଏବେ ତା ମାରିଦେଲୁ କେଁ ମୋବାଇଲଟା ଅଛି ହଁ ଦା କହ ହେଲା ମକେ ନାଇଁ ଦେଖାବ ନା ପିତା ସବ ବାଟେ ଦେଖା ସବକେ ଦେଖା ସବକେ ଦେଖି ନା ଯେ ଏମିତି ତର ମୋବାଇଲ ଏମିତି ଝରା ଦେସି ହେଲା ଏମିତି ତର ପ୍ରଗମାର୍କ ଆଣ୍ଡ ୱି ଆର୍ ପ୍ରିପେରିଂ ଫର୍ ଏନାଦର ତର ଏମିତି ତର ଦେଖ କେନ୍ତା କରି ଇଟା ଇଏ କରସନ୍ ଯେ ହେଲେ ପତର ଗୁଟେ ଆଣିଦିଅ ପତର ଗୁଟେ ନା ପତର ପତର ଗୋଟେ ଆଣ ପତର ଦେଖ ଏଇଟା କେନ୍ତା ଧୀରେ ଧୀରେ କରାଯାଉଛି ହଁ ଦେଖଲ ନା ଏଟା ଏବେ ହେଇଯିବ ହଁ ପାଣି ଟିକେ ଆନ ଏଟା ଟିକେ ଇଏ କରିଦେବା ଠିକ ଟିକେ ଜଷ୍ଟ ବୁଝିଲ କେନ୍ତା କଲି ବୁଝିଲ ମୁଁ ନେଇଥିଲେ ବୋଲେ କରବ ହେଲା ଏମିତି କରି ବନେ ବଡ଼ ଅଛି ପିତା ଦେଖ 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 ତ ଦେଖ କେଡ଼େ ବଡ଼ ଅଛି ଏଇଟା ହେଲା ଲାଷ୍ଟ ପା ସେଟା ବି ଏତିକି ବଡ଼ ଚିଜ୍ ଅଛି ହେଟା ନେଇସି ହେ ଲଗନ ତ କରବ ହେଲା ଆର୍ ଗୋଟେ ଆମ ତ ବଡ଼ ବାଡ଼ି ଗୋଟେ ଯେନ୍ତା ହଁ ଇଟା ରସି ଅଛେ ଦିଦି ଦେଖି ଆସ ଦେଖ ବସା ନି କର ପିତା ଭିଡ଼ିଓ କର ସେ ଆଡ଼ୁ ଦେଖା ଭଲ କର ଭିଡ଼ିଓ କରବୁ ବୋଲେ ଥା ପିତା ହଁ କେଡ଼େ ବଡ଼ ବାହା କେତେ ହେ ଲୋକ ହେଲ ତାର କର୍ଣ୍ଣର ଲୋକ ରଖ ହଁ ଇ ଲୋକ ନୁ ହେ ଲୋକ ହେ ଲୋକ ଗଏ ଟୋଟ ବାନ୍ଧି ଦିଅ ଦେଖଲା ଏଟା ହେଲା ଆମର ବାଗ ଏଡ଼କିଟା ଏଡ଼କିଟା କେନ ଏଟା ନାଇଁ ସେ ନା ଏଟାକେ ଛିଡ଼େଇ ଦିଅ ମାଟି ଦ କେନ୍ତା ଏଇଟା ତ ହଁ ଏଇଟା ଆମ ଠିକ୍
ଭଲ ଲାଗିଲା ଆଣିଥିଲେ। पच कर तो पिता पच कर दिखा बोल लीजिए ध्यान किधर है। बाबा धूप टाफिन कर नहीं आबो हाँ देख फिर तीना दीदी नहीं कहली बोल कह चलो माटी माटी नहीं सब माने हां ए हो माटी दी लगा इधर ऑन कर लो बेटा मन कर दे है बट बट हो दे हां दियो ना मन कर दे पत्थर इट्स ऑलमोस्ट प्रिपेयर देख सकते कितना बड़ पर वो जाने का है वो पीछे का कितनी बड़ी है तो आप देख चुके होंगे कितनी बड़ी कीड़े पट्ट है पिता मोर गोटे गोटे कर दो किने। सो वी आर प्रिपेयरिंग फॉर टाइगर पार्क इनसाइड ऑफ गुरुडंगर पीआरएफ।